ପରଶୁରାମ ଭେଟ କବିତାର ପରଶୁରାମଙ୍କର ଚରିତ୍ର ଚିତ୍ରଣ କର। ପ୍ରଥମେ କବି ପରିଚୟ। ପଞ୍ଚସଖା ଯୁଗର କବି ହେଉଛନ୍ତି ବଳରାମ ଦାସ, ଉତ୍କଳୀୟ ବୈଷ୍ଣବ ଧର୍ମର ପ୍ରବକ୍ତା। ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତାଙ୍କ ନାମ ମାଜା ଦେବୀ। ସେ ପୁରୀ ଜିଲ୍ଲାର ପୁରୀ କ୍ଷେତ୍ର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ବଟ ଆବାକାଶ, ଭାବସମୁଦ୍ର, ଲକ୍ଷ୍ମୀପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମଗୀତା, ମୁଗୁଣୀ ସ୍ଥିତି ଏସବୁ ସେ ରଚନା କରିଥିଲେ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଜଗତମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି। ଶିବଧନୁ ଭଗ୍ନ କରି ସ୍ୱୟଂମ୍ବର ସଭାରେ ସୀତାଙ୍କ ପାଣି ଗ୍ରହଣ ପୂର୍ବକ ଶ୍ରୀରାମ ମିଥିଳାରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ସମାଜରେ ପରଶୁରାମଙ୍କ ସହ ଭେଟ ହୋଇଛି। ପରଶୁରାମ ଯିଏକି ସହସ୍ରବାର କ୍ଷତ୍ରିୟମାନଙ୍କୁ ନିଧନ କରିଥିଲେ ବା ମାରି ଦେଇଥିଲେ, କାରଣ କ୍ଷତ୍ରିୟମାନଙ୍କର ସେ ପରମ ଶତ୍ରୁ ଥିଲେ, ସେହି ପରଶୁରାମଙ୍କ ସହ ରାମଚନ୍ଦ୍ରଙ୍କର ଭେଟ ହୋଇଛି ଏବଂ ରାମଚନ୍ଦ୍ର କିପରି ଭାବରେ ପରଶୁରାମଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି, ଏହା ହିଁ କବିତାର ମୁଖ୍ୟ କଥାବସ୍ତୁ। ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ ଏବଂ ସେହି ଆଶ୍ରମରେ ଯୋଗ, ଧ୍ୟାନ, ତପସ୍ୟାରେ ନିଜକୁ ନିମଗ୍ନ କରିଥିଲେ ପରଶୁରାମ। ଏବଂ ସେହି ସମାଜରେ ରାଜା ଦଶରଥ ବହୁତ ବଡ଼ ଶୁଭ କାର୍ଯ୍ୟ, ପୁତ୍ରମାନଙ୍କ ବିବାହ କରି ଆନନ୍ଦର ସହିତ ବୀରନାଦ ବା ବୀରବାଦ୍ୟ ବଜାଇକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଏବଂ ସେହି ବୀରନାଦ ଶୁଣି ତପସ୍ୟାରତ ପରଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଯାଇଥିଲା। ସେ ଏମିତିରେ ପିତୃହତ୍ୟାର ପ୍ରତିଶୋଧ ନେବାରେ ତାଙ୍କର ହୃଦୟ ଜଳୁଛି, ପୁଣି ଏହି ବୀରବାଦ୍ୟ ଯେତେବେଳେ ତାଙ୍କ କାନରେ ବାଜିଛି, ସେ ପୁରା କ୍ରୋଧ ହୋଇଯାଇଛନ୍ତି ବା ବିଚଳିତ ହୋଇଯାଇଛନ୍ତି। ସେ ମନେ ମନେ ଭାବୁଛନ୍ତି, କ୍ଷତ୍ରିୟମାନଙ୍କୁ ମାରିକି ମୁଁ ପୃଥିବୀର ବୀରଶୂନ୍ୟ କରିଦେଇଥିଲି, ପୁଣି ଆଉ କିଏ ବୀର ସୃଷ୍ଟି ହେଲା ଯେ କି ମୋ ସାମ୍ନାରେ, ମୋ ଆଶ୍ରମରେ, ମୋ ଆଗରେ ବୀରବାଦ୍ୟ ବଜାଇକି ଯାଉଛି? ସେ କ'ଣ ପୂର୍ବର କଥା ଶୁଣି ନାହିଁ କି? ପରଶୁରାମ ଗର୍ବର ସହ କହୁଛନ୍ତି, ମୁଁ ବୀରମାନଙ୍କ ଗର୍ବକୁ ହରଣ କରେ। ମୁଁ ହେଉଛି ବୀରମାନଙ୍କ ଭିତରେ ଶ୍ରେଷ୍ଠ। ଯିଏ ମୋତେ ମୋ ସାମ୍ନାରେ ବୀର ବୋଲି କହିବ, ମୁଁ ତା'ର ମଥାକୁ ଛେଦନ କରିବି ବା ମୁଣ୍ଡକୁ ଛେଦନ କରିବି। ଏହିପରି ଭାବରେ ରାଗରେ ଥରହର ହୋଇ ପରଶୁରାମ ବନ ମଧ୍ୟରୁ ବାହାରିଲେ। ଏବଂ ଯେତେବେଳେ ପରଶୁରାମ ବନ ମଧ୍ୟରୁ ବାହାରିଛନ୍ତି, କବି ତାଙ୍କର ରୂପ ଶୋଭାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମେଘକାଳକୁ ବିଦାରିକି ଜହ୍ନ ଯେପରି ବାହାରକୁ ବାହାରେ, ସେହିପରି ପରଶୁରାମ ବନ ମଧ୍ୟରୁ ବାହାରିଲେ ଏବଂ ସେ ଶିରରେ ନାଗବନ୍ଧନ ପରିଧାନ କରିଥିଲେ। ତାଙ୍କର ଜଟା ପିଙ୍ଗଳା ବର୍ଣ୍ଣ ଥିଲା, ନାକରେ କୁଣ୍ଡଳ, କଟିରେ କଛଟା ଗେରୁଆ ବସ୍ତ୍ର ପରିଧାନ କରିଥିଲେ। ମୃଗଛାଲଟିଏ ଅଣ୍ଟାରେ ଗୁଡ଼ାଇଛନ୍ତି, ତୁଳସୀ ରୁଦ୍ରାକ୍ଷମାଳା, ପିଠିରେ ବ୍ୟାଘ୍ରଛାଲ, ବାମ ହସ୍ତରେ ବୈଷ୍ଣବ ଧନୁ, ଦକ୍ଷିଣ ହସ୍ତରେ କୋଠାର ଧାରଣ କରିଛନ୍ତି। ପରଶୁରାମ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ପରଶୁରାମ ଏତେ ମାତ୍ରାରେ କ୍ରୋଧ ଥିଲେ ଯେ ଦଶରଥ ତାଙ୍କୁ ଶାନ୍ତି କରିବାକୁ ଯାଇ ପରଶୁରାମଙ୍କ ପାଦତଳେ ବାରମ୍ବାର ନମସ୍କାର ଜଣାଇଥିଲେ। କାକୁସ୍ଥ ହୋଇ ଦୁଇ ହାତକୁ ଯୋଡ଼ି କହିଲେ, ହେ ମୁନି, ମୁଁ କେଡ଼େ ଭାଗ୍ୟ କରିଥିଲି ଯେ ଆଜି ମୁଁ ଜମଦଗ୍ନିଙ୍କ ପୁତ୍ରକୁ ଦେଖିବାକୁ ପାଇଲି। ତାଙ୍କ ରାଗକୁ ପ୍ରଶମିତ କରିବାକୁ ଯାଇ ଦଶରଥ କହୁଛନ୍ତି, ଭୃଗୁକୁଳକୁ ଉଦ୍ଧାର କରିଥିଲେ ଆପଣ, ତପୀମାନଙ୍କ ଭିତରେ ଶ୍ରେଷ୍ଠ ଆପଣ ଏବଂ ଆପଣ ହେଉଛନ୍ତି କ୍ଷତ୍ରିୟମାନଙ୍କର ଯମ। ସତ୍ୟ ନ୍ୟାୟ କାମ କରିବାରେ ଆପଣ ତତ୍ପର। ଈଶ୍ୱରଙ୍କଠାରେ ଯେତିକି ଶକ୍ତି ଅଛି, ଆପଣଙ୍କ ପାଖେ ମଧ୍ୟ ସେତିକି ଶକ୍ତି ଅଛି। ମୋ ଦେହରେ ଯାହା ବି ପାପ ଥିଲା, ଆପଣଙ୍କୁ ଦେଖି ସବୁ ପାପ ଧୋଇ ହୋଇଗଲା। ରାଜା ଦଶରଥ କେତେ ବିନୟପୂର୍ଣ୍ଣ ନିବେଦନ କରିଥିଲେ ମଧ୍ୟ ପରଶୁରାମ ତାହା ଖଣ୍ଡ କରିଥିଲେ ଏବଂ ରାମଚନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାଙ୍କୁ ଯୁଦ୍ଧର ଆହ୍ୱାନ ଦେଇ କହିଲେ ଯେ ଯେଉଁ ଧନୁକୁ ଇନ୍ଦ୍ର ଧାରଣ କରିପାରନ୍ତି ନାହିଁ। ଯେଉଁ ଧନୁରେ ତ୍ରିପୁରା ଅସୁରର ମୃତ୍ୟୁ ହୋଇଥିଲା, ଯେଉଁ ଧନୁ ପର୍ବତରୁ ମଧ୍ୟ ଓଜନ, ବଜ୍ରଠୁ ଶକ୍ତି ସେହି ଧନୁକୁ ତୁ କିପରି ଦୁଇଖଣ୍ଡ କରିଦେଲୁ? ଏତିକି କହିକି ସେ ନିଜର ବୈଷ୍ଣବା ଧନୁକୁ ରାମଚନ୍ଦ୍ରଙ୍କ ହସ୍ତକୁ ବଢ଼ାଇ ଦେଇଛନ୍ତି ଏବଂ କହିଛନ୍ତି, ତୁ ଯଦି ମୋ ଧନୁରେ ସଂଯୋଗ କରି ଗୁଣ ଦେଇ ପାରିବୁ, ତାହେଲେ ମୁଁ ଜାଣିବି ଯେ ତୋର ସତରେ ବଳ ଅଛି। ସେତେବେଳେ ରାମଚନ୍ଦ୍ର ଧନୁକୁ ଗୁଣରେ ବସାଇ ପର୍ଶୁରାମଙ୍କୁ ପଚାରିଲେ, ମୁଁ ଏହି ଧନୁକୁ କେଉଁଠି ବିନ୍ଧିବି? ସେତେବେଳେ ପର୍ଶୁରାମ ଉତ୍ତର ଦେଇ କହିଲେ, ପରଲୋକକୁ ଭେଦି ତୁ ମୋ ପାପକୁ ଛେଦନ କର। କାରଣ ପର୍ଶୁରାମ ବି ଜାଣିନେଇଥିଲେ ଯେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂମ୍ବର ବିଷ୍ଣୁ। ଏତିକି ଶୁଣିବା ମାତ୍ରେ ରାମଚନ୍ଦ୍ର ପରଲୋକକୁ ଶରକୁ ବିନ୍ଧିଲେ ଏବଂ ପର୍ଶୁରାମ ପାପର ଭାବକୁ ଛେଦନ କରିଲେ ରାମଚନ୍ଦ୍ର। ଆଲୋଚ୍ୟ କବିତାରେ କବି ବଳରାମ ଦାସ ସୁନ୍ଦର ଭାବରେ ପର୍ଶୁରାମଙ୍କ ଚରିତ୍ର ଚିତ୍ରଣ କରିଛନ୍ତି। ଏତିକି ଥିଲା ମାନେ ପିଲାମାନେ, ଏହି ପର୍ଶୁରାମ ଭେଟ କବିତାର ପର୍ଶୁରାମଙ୍କ ଚରିତ୍ର ଚିତ୍ରଣ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।